ଜେଲା ପରେ ତାରି ପାଣି ବାହାରି ଯାଇଛି, ଆରି ପାଣି ବାହାରି ଯାଇଛି, ଆଉ କିଛି ଦିନ ହେଲେ ଚୁପୁରି ଝିଅ ପାଣି ସେ ମୋର ନାତି ହବ, ଇଏ ମୋର ନାତୁଣୀ ହବ, ଏ ବି ବଢିଆ ଘରର, ସେ ବି ବଢିଆ ଘରର, ତାଙ୍କ ବାପା ମୋର ସାର ଥିଲେ ଅନୁଭବ ବାପା ଏବଂ ଭଲ କଳାକାର, ଅଭିଜାତ ଭାବି ଇଏ ବି ବର୍ଷା ବି ଚମତ୍କାର, ବ୍ୟୁଟିଫୁଲ ଆକ୍ଟିଂ ଦେଖିବାକୁ ଅତି ଚମତ୍କାର, ଟୋକାକୁ ଆଉ ବର୍ଷାକୁ ଅନୁଭବ ଏକଦମ ମେଢୁକୁ ମୂର୍ତ୍ତି ଫିଟ୍, କାଲି ତାଙ୍କର ଫାଡ଼ି ଯାଇଛି, ମୁଁ ଭାବୁଛି ଆଉ ଥରେ ଦୁଇ ଥର ସାକ୍ଷାତ ହେଲେ ଯୋଡ଼ି ହେଇଯିବେ।